ପଲ୍ଲୀ ହୃଦୟ ଜଣା ଶବ୍ଦଟିଏ, ଯାଦୁକରୀ ଧ୍ୱନିଟିଏ। ମା ଠାରୁ ସେ କୌଣସି ବି ଗୁଣରେ କମ୍ ନୁହେଁ। ତାର ବି ପଣତ ଅଛି ଠିକ୍ ମା ପରି। ମାର ପଣତ ଆତ୍ମବିଶ୍ୱାସର ଛପର, ଲକ୍ଷେ ହାତୀର ବଳ ଥାଏ ସେଥିରେ। ଜାଣିଛନ୍ତି, ପଲ୍ଲୀର ପଣତ ଠିକ୍ ସେହିପରି। ଜୀବନ କୌଶଳ ଆଉ ଜୀବନର ବିକାଶ ପାଇଁ ଇଏ ଗୋଟିଏ ଅପରିତ୍ୟଜ୍ୟ ସମ୍ବଳ। ଆମ ଜୀବନ ସେ। ପଲ୍ଲୀ ପଣତରେ କ'ଣ ଥାଏ ଜାଣିଛନ୍ତି? ନଈକୂଳର ଚିତ୍ର ଥାଏ, ଆମ୍ବ ବଉଳର ବାସ୍ନା ଥାଏ, ଜହ୍ନ ରାତିର ଜ୍ୟୋତ୍ସ୍ନା ଥାଏ, ଆଉ ସନିଆ ଜେଜେଙ୍କର ଗପ ପେଡ଼ି ଥାଏ। ଗୋଧୂଳି ବେଳର ହମ୍ବାରଡ଼ି ଆମ ଛାତିକୁ ଛୁଏଁ। ଏ ସବ ସେଇ ପଲ୍ଲୀ ପଣତ ଭିତରେ। ବୋଉ ଆଉ ବାପା, ଇଏ ଦୁଇ ଜଣ ପଲ୍ଲୀ ପଣତର ଗୋଟିଏ ଗୋଟିଏ ଅବିଚ୍ଛିନ୍ନ ଅଂଶ। ବାପାଙ୍କର କଡ଼ା ତାଗିଦ ଆଉ ବୋଉର ମିଛ ଆକଟ ଆମକୁ ମଣିଷ କରେ। ଏସବୁ ପରେ ଏଇ ପଲ୍ଲୀ ପଣତରେ ଝାଡ଼ିଝୁଡ଼ି ହୋଇ ଆମେ ଆମର ଜୀବନ ରଥକୁ ଆଗକୁ ବଢ଼ାନ୍ତି ଖୁବ୍ ଆନନ୍ଦରେ ଏଇ ପଲ୍ଲୀ ପଣତ କୋଳରେ। ପାଠକ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରଚିତ ଏକ ପୁସ୍ତକ ପଲ୍ଲୀ ପଣତର ଏକ ପ୍ରଥମ ଗୀତ, ସୁନ୍ଦର କବିତାଟିଏ ଆପଣମାନଙ୍କ ପାଇଁ ନେଇ ଆସୁଛି। କବିତାଟିର ନାଁ ହେଉଛି ଶ୍ରାବଣ ପଲ୍ଲୀ। ଆପଣମାନେ ଦେଖିବେ ଶ୍ରାବଣ ସମୟରେ ପଲ୍ଲୀର ଦୃଶ୍ୟ। ଆରମ୍ଭ କରିବା ତାହେଲେ। ପାଉଁଶ ଚାଦର ଆକାଶ ଦେହେ, ପୋଖତ ବରଷା କଚାଡ଼ି ହୁଏ। ପାଉଁଶ ଚାଦର ଆକାଶ ଦେହେ, ପୋଖତ ବରଷା କଚାଡ଼ି ହୁଏ। ଜିଦିଆ ଚପରା ଯାଏନା ଛାଡ଼ି, ଜିଦିଆ ଚପରା ଯାଏନା ଛାଡ଼ି। ଧୀରା ଦରାଣ୍ଡଇ ରଜନୀ ବୁଢ଼ୀ, ଧୀରା ଦରାଣ୍ଡଇ ରଜନୀ ବୁଢ଼ୀ। ଗୁହାଳର ତାଟି ଫିଟଇ ନାହିଁ, ଗୁହାଳର ତାଟି ଫିଟଇ ନାହିଁ। ଓଲେଇ ଗାଇ ଚାଳ ଟାଣି ନିଏ ଜିଭ ବୁଲେଇ। ବିଲରେ ଜେସନ ପଖିଆ ଚାଷ, ଦୁଆରଠୁ ବାଡ଼ି ଭରା ମାରିସ। ବାଉଁଶ କଣିର ବେଣ୍ଟ ଛତାରେ, ତେନ୍ତୁଳି ମଞ୍ଜିର ହାଟ ପିଣ୍ଡାରେ। ବାଉଁଶ କଣିର ବେଣ୍ଟ ଛତାରେ, ତେନ୍ତୁଳି ମଞ୍ଜିର ହାଟ ପିଣ୍ଡାରେ। ଗୁମା ଗୁମା ବାସେ ଗାମୁଛା ସୂତା, ଗୁମା ଗୁମା ବାସେ ଗାମୁଛା ସୂତା। କରଞ୍ଜ ତେଲରେ ସଞ୍ଜ ସଳିତା, ଗୁମା ଗୁମା ବାସେ ଗାମୁଛା ସୂତା। କରଞ୍ଜ ତେଲରେ ସଞ୍ଜ ସଳିତା। ଢିଙ୍କି ଡେଉଁଥାଏ କଟର କେଁ, ଢିଙ୍କି ଡେଉଁଥାଏ କଟର କେଁ। ଦୁଧିଆ ଧୂଆଁ, ଦୁଧିଆ ଧୂଆଁ ମଥାନରୁ ଉଠି ମେଘକୁ ଛୁଏଁ। ଦୁଧିଆ ଧୂଆଁ ମଥାନରୁ ଉଠି ମେଘକୁ ଛୁଏଁ। ଇଏ ହେଉଛି ଆମ ଶ୍ରାବଣ ପଲ୍ଲୀର ଦୃଶ୍ୟ, ଆମ ଗାଁର ଦୃଶ୍ୟ। ନମସ୍କାର ଦର୍ଶକ।